ମନୁଷ୍ୟର ପ୍ରକୃତ ବନ୍ଧୁ କିଏ କହ? କେବେ ବି ତାକୁ ଛାଡ଼ିକି ଯାଏନି। କୌଣସି ମନୁଷ୍ୟ କେବେ ବି ଛାଡ଼ିତେ ଯାଏନି। ଆଉ ସମସ୍ତଙ୍କ ଜୀବନ ସିଏ ଆସିଛି ଆଉ ସବୁଦିନେ ରହିଛି, ମଲା ପର୍ଯ୍ୟନ୍ତ ବି ରହିଛି। କହ ଏମିତି ତ ବନ୍ଧୁ ଥରେ ଅଧରେ ମାନ ଅଭିମାନ କରି ଛାଡ଼ି ଦିଅନ୍ତି, କିନ୍ତୁ ତାର ମାନ ଅଭିମାନ କିଛି ନାହିଁ। ତା କ୍ୟାରେକ୍ଟର ଗୋଟେ ୱାନ୍ ଟାଇପ୍ର କ୍ୟାରେକ୍ଟର, ତା କ୍ୟାରେକ୍ଟର କେବେ ଚେଞ୍ଜ ହୁଏନି। ପ୍ରତ୍ୟେକ ମୁହୂର୍ତ୍ତରେ ସେ ଆସେ ଆଉ ପ୍ରତ୍ୟେକ ଦିନ ସେ ତା ସହିତ ରୁହେ, କେବେ ଛାଡ଼ିକି ଯାଏନି। ଭଗବାନ ବି ସେ ତା କବଳରୁ ବଞ୍ଚି ନାହାନ୍ତି। ସେର କୋଉଟେ ସାଙ୍ଗ କହ? କହ ମନୁଷ୍ୟର ପ୍ରକୃତ ବନ୍ଧୁ କିଏ? ବେ ସମସ୍ତେ କହିବେ ପ୍ରକୃତ ବନ୍ଧୁ କିଏ ଜାଣିଛୁ ନା ମନୁଷ୍ୟର? ବେ ମନୁଷ୍ୟର ପ୍ରକୃତ ବନ୍ଧୁ ହଉଛି ଦୁଃଖ। ଦୁଃଖ କେବେ ଛାଡ଼ିକି ଯାଏ? ଦୁଃଖ ଦୁଃଖ